ଅଯୋଧ୍ୟାରେ ଅବସ୍ଥିତ ରାମ ମନ୍ଦିର ଏମିତି ଏକ ମନ୍ଦିର, ଯେଉଁଥିରେ କି ଗୋଟିଏ ଛୁଞ୍ଚି ସାଇଜର ବି ଲୁହାକୁ ବ୍ୟବହାର କରାଯାଇ ନାହିଁ। ଏହା ଏମିତି ଏକ ମନ୍ଦିର, ଯେଉଁଠିକି ଆଣ୍ଟାର୍କଟିକାର ବରଫର ପାଣିକୁ ମଧ୍ୟ ବ୍ୟବହାର କରାଯାଇଛି ଏବଂ ଏହା ଏମିତି ଏକ ମନ୍ଦିର, ଯାହାର କି ବେସ୍ରେ ଅଯୋଧ୍ୟା ମାଟି ସହିତ 2587 ଅଲଗା ଅଲଗା ଦିବ୍ୟ ଜାଗାର ମାଟିକୁ ୟୁଜ୍ କରାଯାଇଛି। ମଜବୁତି ହିସାବରେ ଏହି ମନ୍ଦିର ଭାରତର ସବୁଠୁ ମଜବୁତ ମନ୍ଦିର ଅଟେ। ଏହା କେବଳ ଏକ ମନ୍ଦିର ନୁହେଁ, କୋଟି କୋଟି ଲୋକଙ୍କ ମନରେ ବସିଥିବା 500 ବର୍ଷ ପୁରୁଣା ଆସ୍ଥା ଅଟେ। ତେବେ ଆସନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା ଅଯୋଧ୍ୟାର ରାମ ମନ୍ଦିର ବିଷୟରେ କିଛି ଅଜଣା ତଥ୍ୟ ବା ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଅଯୋଧ୍ୟା ରାମ ମନ୍ଦିରର ଟୋଟାଲ ସାଇଟ୍ ଏରିଆ 70 ଏକର ଅଟେ ଏବଂ ଏଥିରୁ 2.7 ଏକର ଜାଗାରେ ଏହି ମନ୍ଦିରକୁ ନିର୍ମାଣ କରାଯାଇଛି। ଏହି ମନ୍ଦିର 380 ଫୁଟ ଲମ୍ବା, 250 ଫୁଟ ଚଉଡ଼ା ଏବଂ 161 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଭବ୍ୟ ମନ୍ଦିର ଅଟେ। ଏହି ମନ୍ଦିରରେ ଟୋଟାଲ 392ଟି ପିଲର ଏବଂ 44ଟି ଦ୍ୱାର ଅଛି। ଏହି ମନ୍ଦିରରେ ଯେତେ ବି ଇଟାକୁ ବ୍ୟବହାର କରାଯାଇଛି, ସବୁଥିରେ ଶ୍ରୀରାମ ଲେଖାଯାଇଛି, ଶ୍ରୀରାମ ଏବଂ ଏହାପରେ ଇଟାକୁ ବନାଯାଇଥିବା ବର୍ଷ। ରାମ ସେତୁ ବନାଇବା ବେଳେ ପ୍ରତ୍ୟେକ ପଥର ଉପରେ ଶ୍ରୀରାମ ଲେଖାଯାଇଥିଲା। ଏହି ଭାବନାକୁ ଏଠି ବି କଣ୍ଟିନ୍ୟୁ କରାଯାଇଛି। ଏହି ମନ୍ଦିରରେ ବ୍ୟବହାର କରାଯାଇଥିବା ଇଟା ଆମେ ଯେଉଁ ନର୍ମାଲ ଇଟା ଦେଖୁ, ସେ ଇଟା ନୁହେଁ। ଏହା ଏକ ସ୍ପେଶିଆଲ ଫର୍ମୁଲାରେ ବନାଯାଇଥିବା ଇଟା, ଯାହାକି ଏହି ନର୍ମାଲ ଇଟା ଠାରୁ 4ରୁ 5 ଗୁଣା ମଜବୁତ ଅଟେ। ଏହି ମନ୍ଦିରରେ ଗୋଟିଏ ବି ପିସ୍ ଲୁହାକୁ ବ୍ୟବହାର କରାଯାଇ ନାହିଁ, ତଥାପି ଏହା ଭାରତର ସବୁଠୁ ଟେକ୍ନୋଲୋଜିକାଲି ଆଡଭାନ୍ସ ମନ୍ଦିର ଅଟେ। ଏହି ମନ୍ଦିରକୁ ଟ୍ରାଡିସନାଲ ରୂପରେ ଓଲ୍ଡ ଷ୍ଟାଇଲରେ ମଡର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ବନାଯାଇଛି। ଏହି ମନ୍ଦିରରେ ପିଙ୍କ ସ୍ୟାଣ୍ଡଷ୍ଟୋନ୍ ନାମକ ଏକ ପଥରକୁ ବ୍ୟବହାର କରାଯାଇଛି, ଯାହାକୁ କି ରାଜସ୍ଥାନରୁ ଅଣାଯାଇଛି। ଏହି ପଥର ସବୁଠୁ ଭଲ ୱେଦର ରେଜିଷ୍ଟାଣ୍ଟ ପଥର ଅଟେ। ଖରାପରୁ ବି ଖରାପ ୱେଦରକୁ ବି ଏହି ମନ୍ଦିର ସହ୍ୟ କରିପାରିବ। ରାମ ମନ୍ଦିରକୁ ଏପରି ନିର୍ମାଣ କରାଯାଇଛି କି ଯଦି 8 ମ୍ୟାଗ୍ନିଚ୍ୟୁଡର ବି ଭୂମିକମ୍ପ ଆସେ, ମନ୍ଦିରର କିଛି ବି କ୍ଷତି କରିପାରିବ ନାହିଁ। 8 ମ୍ୟାଗ୍ନିଚ୍ୟୁଡ ଭୂମିକମ୍ପରେ ସହରମାନଙ୍କର ହାଲତ ଏମିତି ହୋଇଥାଏ, କିନ୍ତୁ ଏହି ମନ୍ଦିର 8 ମ୍ୟାଗ୍ନିଚ୍ୟୁଡ ଭୂମିକମ୍ପକୁ ଆରାମସେ ସହ୍ୟ କରିପାରିବ। ମାନବ ଇତିହାସର ସବୁଠୁ ବଡ଼ ଭୂକମ୍ପ ସାଉଥ ଆମେରିକାର ଚିଲିଠାରେ ଆସିଥିଲା, ଯାହାର କି ତୀବ୍ରତା ଥିଲା 9.2। ଏହାର ଆଖପାଖର ତୀବ୍ରତା ବି ରାମ ମନ୍ଦିର ସହ୍ୟ କରିପାରିବ। ରାମ ମନ୍ଦିରର ଯେଉଁ ବେସ୍ ତିଆରି ହୋଇଛି, ସେଠାରେ 2587 ଅଲଗା ଅଲଗା ପବିତ୍ର ଜାଗାମାନଙ୍କର ମାଟିକୁ ୟୁଜ୍ କରାଯାଇଛି। ଝାନ୍ସୀ, ଯମୁନୋତ୍ରୀ, ବୈଷ୍ଣୋଦେବୀ, ଚିତ୍ତୋରଗଡ଼ ଏବଂ ଗୋଲ୍ଡେନ୍ ଟେମ୍ପଲ ଇତ୍ୟାଦି ପବିତ୍ର ସ୍ଥାନମାନଙ୍କର ମାଟିକୁ ବ୍ୟବହାର କରାଯାଇଛି। 2587 ଅଲଗା ଅଲଗା ଦିବ୍ୟ ଜାଗାର ଦିବ୍ୟତା ଲୋକମାନଙ୍କୁ ଗୋଟିଏ ଜାଗାରେ ମିଳିପାରିବ। ରାମ ମନ୍ଦିରରେ ଯେତେବେଳେ ପ୍ରଥମେ ଜଳାଭିଷେକ ହୋଇଥିଲା ଏପ୍ରିଲ 2023ରେ, ପୁରା ଦୁନିଆରୁ 155ଟି ଅଲଗା ଅଲଗା ନଦୀର ଜଳକୁ ୟୁଜ୍ କରାଯାଇଥିଲା। ଆମେରିକା, ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ, ନେପାଳ, ଭୁଟାନ, ବାଂଲାଦେଶ, Ukraine, Russia, Kazakhstan, Canada, China, ଏହିସବୁ ଦେଶମାନଙ୍କ ନଦୀମାନଙ୍କରୁ ଜଳକୁ ଅଣାଯାଇଥିଲା ଏବଂ ଆଣ୍ଟାର୍କଟିକାର ବରଫରୁ ମଧ୍ୟ ଜଳ ଅଣାଯାଇଥିଲା। ଏକାଥରେ ଏତେ ସାରା ନଦୀମାନଙ୍କର ଜଳ କେଉଁ ମନ୍ଦିରରେ କେବେ ବି ବ୍ୟବହାର କରାଯାଇନଥିଲା। ରାମ ମନ୍ଦିରକୁ ଏଲ୍ ଆଣ୍ଡ ଟି ଏବଂ ଟାଟା ଗ୍ରୁପ୍ ମିଳିତ ଭାବେ ନିର୍ମାଣ କରିଛନ୍ତି। ଏହାର ନିର୍ମାଣ କାର୍ଯ୍ୟରେ ଆହୁରି ବି ଛୋଟ ଛୋଟ କମ୍ପାନୀ ମଧ୍ୟ ଅଛନ୍ତି, କିନ୍ତୁ ଏହି ମନ୍ଦିରକୁ ନିର୍ମାଣ କରିବାରେ ମେଜର ରୋଲ ରହିଛି ଏଲ୍ ଆଣ୍ଡ ଟିର। ରାମ ମନ୍ଦିରର ଚିଫ୍ ଆର୍କିଟେକ୍ଟ ହେଲେ ଚନ୍ଦ୍ରକାନ୍ତ ସୋମପୁରା। ତାଙ୍କ ପରିବାର ଲାଷ୍ଟ 15 ପିଢ଼ି ଧରି ମନ୍ଦିରମାନଙ୍କ ଡିଜାଇନ ବନେଇ ଆସୁଛନ୍ତି। ସୋମପୁରା ପରିବାର ପୁରା ଦୁନିଆରେ 100ରୁ ବି ଅଧିକ ମନ୍ଦିର ଡିଜାଇନ କରିଛନ୍ତି। ରାମ ମନ୍ଦିରରେ ରାମଲାଲାଙ୍କ ଯେଉଁ ମୂର୍ତ୍ତି ସ୍ଥାପନ କରାଯାଇଛି, ସେଥିରେ ଭଗବାନ ରାମଙ୍କୁ 5 ବର୍ଷର ଶିଶୁ ରୂପେ ଦର୍ଶାଯାଇଛି। 51 ଇଞ୍ଚ ବିଶିଷ୍ଟ ଏହି ମୂର୍ତ୍ତି କର୍ଣ୍ଣାଟକର କୃଷ୍ଣଶିଳା ନାମକ ପଥରରେ ନିର୍ମାଣ କରାଯାଇଛି। ରାମଲାଲାଙ୍କ ମୂର୍ତ୍ତି ବନାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି କାରିଗର ଅରୁଣ ୟୋଗୀରାଜ। ରାମଲାଲାଙ୍କ ଦକ୍ଷିଣ ପାର୍ଶ୍ୱରେ ହନୁମାନ ବିରାଜମାନ ଥିବାବେଳେ ବାମ ପାର୍ଶ୍ୱରେ ଅଛନ୍ତି ଗରୁଡ଼ ଏବଂ ରାମଲାଲାଙ୍କ ହାତରେ ଅଛି ସୁନାର ଧନୁ ଏବଂ ତୀର। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ସ୍ୱପ୍ନ ସାକାର ହୋଇଛି ସତ, କିନ୍ତୁ ଏହା ପଛରେ ଅଛି 500 ବର୍ଷର ସଂଘର୍ଷ। ଯଦି ଆପଣ ସେଇ 500 ବର୍ଷର ସଂଘର୍ଷର କାହାଣୀକୁ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଫ୍ୟାକ୍ଟ ବୁକ୍ ଓଡ଼ିଆକୁ।